ଆସିଗଲା ଆମ ଲୁନା ଗାଡ଼ି ଡାଙ୍ଗ ତାକୁ ପଛି ପକା ଘଷି ମାଜି କରି ଟେଣାଣା ଡାଙ୍ଗ ଆରେ ଭଲସେ ପଛେ ଶୁଣୁ ଏମିତି ପଛିବୁ ଯେମିତି ପୁରା ଚିକ୍ ଚିକ୍ କରିବ। ଭାଇ ଲୁନାରେ ବସିବାକୁ ବଢିଆ ଲାଗିବ। ଏଥର ଆମର ଗାଡି ହେଇଗଲା। ଆରେ ନେଉଳ କାକା କଣ ଲୁନା ସଜାଡି ଦେଲେ? ହଁ ସଜଡା ହେଇଗଲା। ଆଉ ପଛିବାକୁ ପରା କହିଛନ୍ତି ଆଜିଠୁ ଲୁନାରେ କ୍ଷୀର ନେଇକି ଯିବେ। ହଁ ନଟ୍ୟ ଭାଇ ଆମକୁ ଟିକେ ଲୁନା ଚଲା ଶିଖେଇଲୁ ଆମେ ଚଲେଇବୁ। ଏଇ ଗୋଟେ କଥା ବାହାରକୁ ଆଣ ସମସ୍ତେ ବସିବ ଆମେ ଚଲେଇବା। ଆଉ ଆରେ ବସିଲଟି ସମସ୍ତେ। ଆ ନଟିଆ ଆରେ କହିଲୁ ଏଟା କେମିତି ଚଲା ହବ? ଷ୍ଟାର୍ଟ ମାରେ ଆଉ ସେ ଆକ୍ସିଲେଟର କୁ ମୋଡ। ଭାଇ ଭଲରେ ଚଲେଇବୁ ହେଲା। କହିଲେ ಅಲ್ಲ ಎತ್ತ ದೋಲೆ ಕಾಲ ಮಲದ್ದು ಅಮ್ಮ ಅತ್ತ ಎಕ್ಕ ತೊಲಕ್ಕೆ ವಾಂಗಿ ಜೈತ ಅಂತಲೆ ଆସିଗଲା ଆମ ଲୁନା ଗାଡ଼ି ଡାଙ୍ଗ ତାକୁ ପଛି ପକା ଘଷି ମାଜି କରି ଟେଣାଣା ଡାଙ୍ଗ ଆରେ ଭଲସେ ପଛେ ଶୁଣୁ ଏମିତି ପଛିବୁ ଯେମିତି ପୁରା ଚିକ୍ ଚିକ୍ କରିବ। ଭାଇ ଲୁନାରେ ବସିବାକୁ ବଢିଆ ଲାଗିବ। ଏଥର ଆମର ଗାଡି ହେଇଗଲା। ଆରେ ନେଉଳ କାକା କଣ ଲୁନା ସଜାଡି ଦେଲେ? ହଁ ସଜଡା ହେଇଗଲା। ଆଉ ପଛିବାକୁ ପରା କହିଛନ୍ତି ଆଜିଠୁ ଲୁନାରେ କ୍ଷୀର ନେଇକି ଯିବେ। ହଁ ନଟ୍ୟ ଭାଇ ଆମକୁ ଟିକେ ଲୁନା ଚଲା ଶିଖେଇଲୁ ଆମେ ଚଲେଇବୁ। ଏଇ ଗୋଟେ କଥା ବାହାରକୁ ଆଣ ସମସ୍ତେ ବସିବ ଆମେ ଚଲେଇବା। ଆଉ ଆରେ ବସିଲଟି ସମସ୍ତେ। ଆ ନଟିଆ ଆରେ କହିଲୁ ଏଟା କେମିତି ଚଲା ହବ? ଷ୍ଟାର୍ଟ ମାରେ ଆଉ ସେ ଆକ୍ସିଲେଟର କୁ ମୋଡ। ଭାଇ ଭଲରେ ଚଲେଇବୁ ହେଲା। କହିଲେ ಅಲ್ಲ ಎತ್ತ ದೋಲೆ ಕಾಲ ಮಲದ್ದು ಅಮ್ಮ ಅತ್ತ ಎಕ್ಕ ತೊಲಕ್ಕೆ ವಾಂಗಿ ಜೈತ ಅಂತಲೆ